ଶୁଜ୍ଟା ବହୁତ ଟ୍ରେଣ୍ଡିଂ ଚାଲିଛି, ଏଇଟା ଆପଣ କ୍ୟାଜୁଆଲି ବି ପିନ୍ଧିପାରିବେ, ଫର୍ମାଲି ବି ପିନ୍ଧିପାରିବେ। ତ ମୋତେ ପର୍ସନାଲି ଏହି ଶୁଜ୍ଟା ବହୁତ ହି ବଢ଼ିଆ ଲାଗେ। ତ ଏଇଟା ଏତେ କମ୍ଫର୍ଟେବଲ୍ ଯେ ତମେ ନାଚ କୁଦ ଡିଅଁ ଯାହା କର ତମକୁ କିଛି ଜଣା ବି ପଡ଼ିବନି। ଏକଦମ ମସ୍ତ କ୍ୱାଲିଟି ଅଛି। ସବୁତିକ ଶୁଜ୍ ହେଉଛି ରନିଙ୍ଗ ପାଇଁ ବି ଏକଦମ ପରଫେକ୍ଟ, ଜଗିଙ୍ଗ ପାଇଁ ବି ଏକଦମ ମସ୍ତ ଲାଗିବ। ତ ସବୁ ଶୁ ପୁରା ଫ୍ରି ଡେଲିଭରି ଅଛି, ଆଉ ପେମେଣ୍ଟ ସିକ୍ୟୁର ବି ଅଛି, 5 ଦିନ ରିଟର୍ନେବୁଲ୍ ଅଛି, 5 ଦିନ ଏକ୍ସଚେଞ୍ଜେବୁଲ୍ ଅଫର୍ ବି ଅଛି। ଏଇ ଯେଉଁ ଶୁଜ୍ଟା ଦେଖୁଛନ୍ତି ଏହାର ପ୍ରାଇସ୍ ହେଲା 599, ଏଇଟା ଡିଲ୍ ଅଫ୍ ଦ ଡେରେ ଆପଣ ପାଇବେ ଓନ୍ଲି ଜଷ୍ଟ 475। ସେମ୍ ଶୁଜ୍ ଆପଣଙ୍କୁ ଅଦର ୱେବସାଇଟ୍ରେ ମିଳୁଛି 587, ଆଉ ମେରେ ଲିଙ୍କ୍ରେ ଆପଣ ତାକୁ ପାଇବେ ଓନ୍ଲି 499। ତ ଫ୍ରେଣ୍ଡ ଆପଣ ଯଦି ଏକ୍ସଟ୍ରା 10% ଡିସ୍କାଉଣ୍ଟ ଚାହୁଁଛନ୍ତି ତାହେଲେ ଆପଣ କୁପନ୍ କୋଡ଼ ୟୁଜ୍ କରନ୍ତୁ ମେରା ଲିଙ୍କ୍ 10। ଆଉ ମେରା ଲିଙ୍କ୍ର ୱେବସାଇଟ୍ ବହୁତ କଷ୍ଟମର ଫ୍ରେଣ୍ଡଲି, ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ ଆଉ ସପିଂ କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ମଧ୍ୟ ମେରା ଲିଙ୍କ୍ରୁ ସପିଂ କରିପାରିବେ।